ବ୍ଲେଡ୍ର ଭିତର ପାର୍ଶ୍ୱରେ କ'ଣ ପାଇଁ ଏମିତି ଡିଜାଇନ୍ କରାଯାଇଥାଏ? ଭାରତରେ ମୋବାଇଲ ନମ୍ବର କ'ଣ ପାଇଁ 10 ଅଙ୍କର ହୋଇଥାଏ? ମାଛ ବି ମଧ୍ୟ ଉଡ଼ିପାରେ। ରାସ୍ତା କଡ଼ରେ ଥିବା ଗଛଗୁଡ଼ାକର ଗଣ୍ଡିରେ କ'ଣ ପାଇଁ ଏମିତିଆ ଧଳା ରଙ୍ଗ ଦିଆଯାଇଥାଏ? ଏହି ସବୁ କ୍ୱେଶ୍ଚନର ଆନ୍ସର ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛୁ ଭିଡ଼ିଓଟିକୁ ଆପଣଙ୍କୁ ନିହାତି ପସନ୍ଦ ଲାଗିବ। ବ୍ଲେଡ୍ର ଭିତର ପାର୍ଶ୍ୱରେ କ'ଣ ପାଇଁ ହୋଇଥାଏ ଏମିତି ଡିଜାଇନ୍? କ'ଣ ଆପଣମାନେ ଧ୍ୟାନ ଦେଇଛନ୍ତି? ଏହି ବ୍ଲେଡ୍ ଗୁଡ଼ା ଯେକୌଣସି ବ୍ରାଣ୍ଡର ହୋଇଥାଉ କିନ୍ତୁ ଡିଜାଇନ୍ ଗୋଟେ ପ୍ରକାର ହୋଇଥାଏ। ଆଉ କ'ଣ ପାଇଁ ହୋଇଥାଏ ଏମିତି? ଯେତେବେଳେ 1901 ମସିହାରେ ଜିଲେଟ୍ ବ୍ରାଣ୍ଡର ବ୍ଲେଡ୍ ବନାଇବା ଆରମ୍ଭ କଲା ସେତେବେଳେ ଆଉ କୌଣସି କମ୍ପାନୀ ବ୍ଲେଡ୍ ବନାଉନଥିଲେ। ସେହି ସମୟରେ ବ୍ଲେଡ୍କୁ ନଟ୍ ବୋଲ୍ଟ ଦ୍ୱାରା ଫିଟିଂ କରିବାକୁ ପଡ଼ୁଥିଲା। ସେଥିପାଇଁ ବ୍ଲେଡ୍ର ଭିତର ପାର୍ଶ୍ୱରେ ଏମିତିଆ ଡିଜାଇନ୍ କରାଯାଇଥାଏ। 1904ରେ ପ୍ରଥମ ଥର 165ଟି ବ୍ଲେଡ୍ର ଆବିଷ୍କାର କରାଯାଇଥିଲା। ତାପରେ ଅଲଗା ବ୍ଲେଡ୍ କମ୍ପାନୀ ମଧ୍ୟ ଏହି ବ୍ଲେଡ୍ ଡିଜାଇନ୍କୁ କପି କରିବା ଆରମ୍ଭ କଲେ। ସାର୍ଟରେ ପକେଟ୍ କ'ଣ ପାଇଁ ବାମ ପାର୍ଶ୍ୱରେ ହୋଇଥାଏ? କ'ଣ ଆପଣମାନେ ଏହି ବିଷୟରେ କେବେ ଭାବିଛନ୍ତି? କ'ଣ ପାଇଁ ସାର୍ଟରେ ପକେଟ୍ ବାମ ପାର୍ଶ୍ୱରେ ହୋଇଥାଏ? କ'ଣ ପାଇଁ ନା ଏକ୍ସପର୍ଟମାନଙ୍କ ମତାମତ ଅନୁସାରେ ଏହାର ବହୁତ କାରଣ ଅଛି। ପ୍ରଥମ କାରଣ ଏଇଟା ଯେ ଅଧିକ ଲୋକ ରାଇଟ୍ ହ୍ୟାଣ୍ଡର ହୋଇଥାନ୍ତି, ମାନେ ଡାହାଣ ହାତ ହୋଇଥାନ୍ତି। ବାମ ହାତ ତୁଳନାରେ ଡାହାଣ ହାତର ବ୍ୟବହାର ସହଜ ହୋଇଥାଏ। ଏଇଥିପାଇଁ ସାର୍ଟର ପକେଟ୍ ବାମ ପାର୍ଶ୍ୱରେ ହୋଇଥାଏ। ଭାରତରେ ମୋବାଇଲ ନମ୍ବର 10ଟି ସଂଖ୍ୟାରେ ହିଁ ହୋଇଥାଏ, କିନ୍ତୁ କ'ଣ ପାଇଁ 10ଟି ଅଙ୍କର ମୋବାଇଲ ନମ୍ବର ହୋଇଥାଏ? ଭାରତରେ 10ଟି ଅଙ୍କର ମୋବାଇଲ ନମ୍ବର ବନାଇବାର କାରଣ ହେଲା ଦେଶର 130 କୋଟିର ଆବାଦୀ। ଯଦି ଭାରତରେ 9 ଅଙ୍କର ମୋବାଇଲ ନମ୍ବର ହେବ ତାହେଲେ ଭବିଷ୍ୟତରେ ଲୋକମାନଙ୍କୁ ଅଧିକ ମୋବାଇଲ ନମ୍ବର ଦିଆଯାଇ ପାରିବ ନାହିଁ। କିନ୍ତୁ ମୋବାଇଲ ନମ୍ବର 10ଟି ଅଙ୍କର ବନାଇବାର ହିସାବ ଅନୁସାରେ 10,000 କୋଟିର ଅଲଗା ଅଲଗା ନମ୍ବର ତିଆରି କରାଯାଇପାରିବ। ଏମିତି 130 କୋଟିର ଲୋକମାନଙ୍କୁ ସହଜରେ ମୋବାଇଲ ନମ୍ବର ଦିଆଯାଇପାରିବ। ଏଇଥିପାଇଁ ହିଁ ଭାରତରେ ମୋବାଇଲ ନମ୍ବର 10 ଅଙ୍କର ହୋଇଥାଏ। କ'ଣ ଆପଣମାନେ ଜାଣିଛନ୍ତି ମାଛ ବି ଉଡ଼ିପାରେ? ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ, ମାଛ ବି ମଧ୍ୟ ଉଡ଼ିପାରେ। ଦୁନିଆରେ ଏମିତିଆ ମାଛମାନଙ୍କୁ ଆମେ ଗ୍ଲାଇଡର କହିଥାଉ। କ'ଣ ପାଇଁ ନା ଏମାନେ ଗୋଟେ ଥର ପାଣିରୁ ବାହାରି ହାୱାରେ ଉଡ଼ିକି ପୁଣି ଥରେ ଫେରି ଆସିପାରିଥାନ୍ତି ପାଣିକୁ। ଆଉ ଏମାନେ ଗୋଟେ ଥର ଉଡ଼ିଲେ 200 ମିଟର ଦୂରତା ପର୍ଯ୍ୟନ୍ତ ଉଡ଼ି ପାରିଥାନ୍ତି ଆଉ 6 ମିଟର ଉଚ୍ଚତାର ଉଡ଼ି ପାରିଥାନ୍ତି। ପାଣିରୁ ବାହାରିକି ଏହି ମାଛମାନେ ତାଙ୍କ ଡେଣା ମେଲାଇଥାନ୍ତି, ଯେଉଁଥିରେ ଏମାନେ ସହଜରେ ଉଡ଼ି ପାରନ୍ତି। ଆଉ ସେମାନଙ୍କୁ ଯେତେବେଳେ ପୁଣି ଥରେ ପାଣିକୁ ଫେରିବାକୁ ହୋଇଥାଏ ତ ସେମାନେ ତାଙ୍କର ଡେଣାକୁ ପଛପଟକୁ କରିଥାନ୍ତି ଓ ଯାହାଫଳରେ ସେମାନେ ଆରାମସେ ପୁଣି ଥରେ ପାଣିକୁ ଆସିପାରିଥାନ୍ତି। କ'ଣ ଆପଣମାନେ ଜାଣିଛନ୍ତି ଭାରତର ନୋଟରେ ଛପା ହୋଇଥିବା ଗାନ୍ଧିଜୀଙ୍କର ଫଟୋ କିଏ ଉଠାଇଥିଲେ? ଆଜାଦ ଭାରତର ନୋଟରେ ଛପା ହୋଇଥିବା ଗାନ୍ଧିଜୀଙ୍କର ଏହି ଫଟୋ ଭାରତୀୟମାନେ ଯେତେବେଳେ ଇଂରେଜମାନଙ୍କର ଅଧୀନରେ ଥିଲେ ସେତେବେଳେକାର ଅଟେ। ମାନେ ଏପ୍ରିଲ 1946ରେ ଜଣେ ଅଜଣା ଫଟୋଗ୍ରାଫର ମହାତ୍ମା ଗାନ୍ଧୀଙ୍କର ଫଟୋ ସେତେବେଳେ ନେଇଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ବ୍ରିଟିଶ ରାଜନେତା ଲର୍ଡ ଫ୍ରେଡରିକ୍ ବିଲିୟମ ପେସିଫିକ୍ ଲରେନ୍ସଙ୍କୁ ଦେଖା କରିବାକୁ ଯାଇଥିଲେ। ଲର୍ଡ ଫ୍ରେଡରିକ୍ ଭାରତର ଆଉ ବର୍ମାର ସେକ୍ରେଟାରୀ ପଦରେ କାମ କରୁଥିଲେ। ଏହି ଫଟୋ ତତ୍କାଳୀନ ଭଏସରୟଙ୍କ ଘରେ ନିଆଯାଇଥିଲା, ଯାହାକୁ ଆପଣମାନେ ଏବେ ରାଷ୍ଟ୍ରପତି ଭବନ ନାମରେ ଜାଣିଛନ୍ତି। ଯେତେବେଳେ ଆମ ମୋବାଇଲରେ ଚାର୍ଜ ସରିଯାଇଥାଏ ତ ଆମେ ସମସ୍ତେ ମୋବାଇଲକୁ ଚାର୍ଜରେ ବସାଇଥାଉ, ଏଇଟା ତ ସମସ୍ତଙ୍କୁ ଜଣା। କିନ୍ତୁ କ'ଣ ଆପଣମାନେ କେବେ ନୋଟିସ୍ କରିଛନ୍ତି ମୋବାଇଲ ଚାର୍ଜର କେବୁଲ କ'ଣ ପାଇଁ ଏତେ ଛୋଟଟା ହୋଇଥାଏ? କମ୍ପାନୀରେ ଚାର୍ଜର କେବୁଲକୁ ଯେତେବେଳେ ବନାଯାଇଥାଏ ତ ସେହି କେବୁଲକୁ କମ୍ପାନୀ ବନାଇଲା ବେଳେ ଜାଣିଶୁଣିକି ହିଁ ଛୋଟ ବନାଇଥାଏ। କ'ଣ ପାଇଁ ନା ମୋବାଇଲକୁ ଚାର୍ଜରରେ ବସିକି କୌଣସି ବ୍ୟକ୍ତି ଏହାକୁ ବ୍ୟବହାର ନ କରିପାରନ୍ତୁ ବୋଲି। ଏଇଥିପାଇଁ କମ୍ପାନୀ ଏହି କେବୁଲକୁ ବନାଇବା ବେଳେ ସେ ଜାଣିଶୁଣିକି ଏହି କେବୁଲକୁ ଛୋଟ ବନାଇଥାଏ। କ'ଣ ଆପଣମାନେ କେବେ ଭାବିଛନ୍ତି ଗୋଟେ ସାମାନ୍ୟ ପେନ୍ରେ କେତେ କାଳି ରହିଥାଏ ଆଉ ଏହି ପେନ୍ ଦ୍ୱାରା କେତେ ସମୟ ପର୍ଯ୍ୟନ୍ତ ଲେଖାଯାଇପାରିବ? ଗୋଟେ ସାମାନ୍ୟ ପେନ୍ ଦ୍ୱାରା 3300 ଶବ୍ଦ ଲେଖାଯାଇପାରିବ। ଆଉ ସେହି ପେନ୍ ଦ୍ୱାରା ଗୋଟେ ସିଧା ଗାର ଟାଣିବା ତାହେଲେ ତାହା କେତେ ଦୂର ପର୍ଯ୍ୟନ୍ତ ଟାଣିପାରିବା? ଏହି କଥାକୁ ଜାଣିବା ପାଇଁ ଏକ କ୍ରେଜି XYZ ଚ୍ୟାନେଲ ଅମିତ ଶର୍ମା ତାଙ୍କର ଗୋଟେ ଭିଡ଼ିଓରେ ଏକ୍ସପେରିମେଣ୍ଟ କରିଥିଲେ। ଆଉ ଏ ଏକ୍ସପେରିମେଣ୍ଟରୁ ଜଣାପଡ଼ିଥିଲା ଗୋଟେ ସାମାନ୍ୟ 5 ଟଙ୍କାର ପେନ୍ ଦ୍ୱାରା ହାରାହାରି 5 କିଲୋମିଟର ଲମ୍ବା ଗାର ଟଣାଯାଇପାରିବ। କ'ଣ ଆପଣମାନେ କେବେ ଭାବିଛନ୍ତି ଫୁଟବଲର ରଙ୍ଗ କ'ଣ ପାଇଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହୋଇଥାଏ? ଯେତେବେଳେ ଏହି ଫୁଟବଲ ମ୍ୟାଚ୍ ଟିଭିରେ ଦେଖାଇବା ଆରମ୍ଭ କରାହୋଇଥିଲା ତ ସେତେବେଳେ ଟିଭି ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ଏହି କାରଣ ଯୋଗୁଁ ଫୁଟବଲର ରଙ୍ଗ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ଯାହାଫଳରେ ଦର୍ଶକମାନେ ଫୁଟବଲକୁ ଟିଭିରେ ଅତି ସହଜରେ ଦେଖିପାରୁଥିଲେ। କ'ଣ ଆପଣମାନେ ଜାଣିଛନ୍ତି ମଣିଷ ଗୋଟେ ଦିନରେ 2000 କ୍ୟାଲୋରିଜ୍ ପର୍ଯ୍ୟନ୍ତ ଖାଇବା ଖାଇଥାଏ, କିନ୍ତୁ ଗୋଟେ ବ୍ଲୁ ହ୍ୱେଲ୍ ଗୋଟେ ଥରରେ ହିଁ 5 ଲକ୍ଷ କ୍ୟାଲୋରିଜ୍ ଖାଇଥାଏ। ଭାବନ୍ତୁ, 5 ଲକ୍ଷ କ୍ୟାଲୋରିଜ୍ ମାତ୍ର ଗୋଟେ ଥରରେ। ରାସ୍ତାରେ ଯାଉଥିବା ବେଳେ ଆପଣମାନେ ଗଛର ଗଣ୍ଡି ଅଗଟାକୁ
ଧଳା ରଙ୍ଗର ଦିଆଯାଇଥିବା ତ ନିହାତି ଦିନେ ନା ଦିନେ ଦେଖିଥିବେ। କ'ଣ ଆପଣମାନେ ଜାଣିଛନ୍ତି ଏମିତି ଧଳା ରଙ୍ଗର କ'ଣ ପାଇଁ ଦିଆଯାଇଥାଏ? କ'ଣ ପାଇଁ ନା ଏମିତି ଯେଉଁ ଗଛର ବି ଧଳା ରଙ୍ଗ ଦିଆଯାଇଥାଏ ତାହା ସ୍ୱତନ୍ତ୍ର ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ହୋଇଥାଏ। ଆଉ ନାଇଟ୍ ସମୟରେ ଧଳା ରଙ୍ଗ ସହଜରେ ଦେଖାଯାଇଥାଏ, ଯାହାଫଳରେ ନାଇଟ୍ ଡ୍ରାଇଭିଂ ସମୟରେ ଡ୍ରାଇଭର ଏହି ରଙ୍ଗ ଦେଖି ଜାଣିପାରେ ରାସ୍ତାର ଚଉଡ଼ା ବିଷୟରେ। ଆଉ ଗଛ ସବୁବେଳେ ରାସ୍ତା କଡ଼ରେ ହିଁ ହୋଇଥାଏ। ଏଇଟା ହିଁ ଗଛର ଗଣ୍ଡି ପଟରେ ଧଳା ରଙ୍ଗ ଲଗାଇବାର କାରଣ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦେଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।